ନମସ୍କାର। କଥାରେ ଅଛି, "नेम में क्या रखा है"। ଆଜ୍ଞା, ନ୍ୟୁମରୋଲୋଜି ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ ଯେ ଏ ସଂସାରରେ ଆପଣ ପରିଚୟ ପାଆନ୍ତି ଆପଣଙ୍କର ନାଁରେ। ଯେତେବେଳେ ଏ ସଂସାରରେ ଗୋଟେ ପିଲା ଜନ୍ମ ନିଏ, ତାର ବାପା ମା ବହୁତ ସ୍ନେହ ଆଉ ଶ୍ରଦ୍ଧାରେ ତାର ନାମକରଣ କରନ୍ତି। କିନ୍ତୁ ତାଙ୍କ ଜାଣତରେ ହେଉ କି ଅଜାଣତରେ ହେଉ, ଯଦି ସେ ପିଲାର ନେମ୍ ତାର ଡେଟ୍ ଅଫ୍ ବାର୍ଥ ହିସାବରେ ଯଦି ଠିକ୍ ମ୍ୟାଚିଂ ନ ହୁଏ, ତାହେଲେ ସେ ପିଲାର ଭବିଷ୍ୟତ ଅନ୍ଧକାର। ଆପଣ ଯେତେ ବଡ଼ ଶିଳ୍ପପତି ହେଇଥାନ୍ତୁ, ଆପଣ ଯେତେ ବଡ଼ ଧନୀ ହେଇଥାନ୍ତୁ, ଆପଣଙ୍କର ଶତ ଚେଷ୍ଟା ପରେ ମଧ୍ୟ ସେ ପିଲା କେବେ ଲାଇଫରେ ଗ୍ରୋ କରିବନି। ଆପଣଙ୍କୁ ଯଦି ମୁଁ ଏକ୍ଜାମ୍ପଲ୍ ଦେବି, ଆପଣ ଫିଲ୍ମ ଇଣ୍ଡଷ୍ଟ୍ରିର ମହାନାୟକ ଅମିତାଭ ବଚ୍ଚନ କଥା ଯଦି ମୁଁ କହିବି, ଅମିତାଭ ବଚ୍ଚନଙ୍କ ପୁଅ ହେଉଛି ଅଭିଷେକ ବଚ୍ଚନ। ଅଭିଷେକ ବଚ୍ଚନଙ୍କର ନାଁ ଯଦି ଆମେ ଟୋଟାଲ୍ କାଲକୁଲେସନ୍ କରିବା, ତାହେଲେ ନମ୍ବର 4ରେ ଆସୁଛି। ନମ୍ବର 4 ରିପ୍ରେଜେଣ୍ଟ କରୁଛି ରାହୁଙ୍କୁ। ତେଣୁ ଅଭିଷେକ ବଚ୍ଚନ ତାଙ୍କ ଲାଇଫରେ ଏ ପର୍ଯ୍ୟନ୍ତ ସେଇଭଳିଆ ସକ୍ସେସ୍ ହାସିଲ କରିପାରିଲେନି। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଯେତେବେଳେ ପିଲାର ନାମକରଣ କରୁଛନ୍ତି, ନିଶ୍ଚୟ ନ୍ୟୁମରୋଲୋଜି ଲୋଜିଷ୍ଟଙ୍କ ସହିତ କଥା ହୁଅନ୍ତୁ ଏବଂ ତାଙ୍କଠାରୁ ସଜେସନ୍ ନିଅନ୍ତୁ ଏବଂ ପିଲାର ପରଫେକ୍ଟ ନାମକରଣ କରନ୍ତୁ। ଏବଂ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ରିକ୍ୱେଷ୍ଟ କରୁଛି, ଆପଣ ଥରେ ଚେକ୍ କରାଇ ନିଅନ୍ତୁ, ଆପଣଙ୍କର ପିଲାର ନାମକରଣ ଠିକ୍ ହେଇଛି ନା କି ନାହିଁ। ଏଇ ଭିଡ଼ିଓକୁ ଆପଣ ବହୁତ ମାତ୍ରାରେ ସେୟାର କରନ୍ତୁ, ତାକି ସବୁ ପିତାମାତାମାନେ ତାଙ୍କର ପିଲାର ଉଜ୍ଜଳ ଭବିଷ୍ୟତ ପାଇଁ ତାଙ୍କର ନାମକରଣ, ପିଲାର ନାମକରଣ ଠିକ୍ କରାଇ ନିଅନ୍ତୁ। ରହିଲୁ, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଏକ ନୂତନ ଅଧ୍ୟାୟରେ।